ଯାଇଛି ସେଠି କିଛି ଝରଣା ଅଛି ଆଉ ସେଠି ରହିଥିବା ବଗଡ଼ରେ ଯେଉଁ ରହିଥିବା ଲୋକମାନେ ସେଠାରୁ ପାଣି ଆଣି ପିଇବା ପାଇଁ ବ୍ୟବହାର କରନ୍ତି ଏବଂ ସେଠାରେ ଗାଧୋଇବା ପାଇଁ ବି ଯାଆନ୍ତି। ତ ସେଠି ପାଣି ଅଛି କି ନାହିଁ ବର୍ତ୍ତମାନ ଆମେ ଯାଇ ଦେଖିବା। ତ ଦେଖିପାରୁଥିବେ ମୁଁ ଏବେ ସେଇ ଜାଗାକୁ ପହଞ୍ଚି ଯାଇଛି। ଇଏ ହେଉଛି ସେଇ ଜାଗା, ଏଠି ହେଉଛି ପାଣି ରହୁଛି। ତ ଏ ବର୍ଷ କ'ଣ ପ୍ରୋବ୍ଲେମ୍ ହେଲା, ପାଣି ଶୁଖି ଯାଇଛି। ତ ପାଣି ଅଛି କି ନାହିଁ ବର୍ତ୍ତମାନ ଆମେ ଦେଖିବା। ଇଏ ଦେଖନ୍ତୁ, ଇଏ ହେଉଛି ସେଇ ଜାଗା। ଛାଡ଼େ, ତ ବଳଦମାନେ ବି ଆସି ପାଣି ପିଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଏଠି ପାଣି ଶୁଖିଯାଇଛି। ତ ଦେଖିବା ପାଣି ଅଛି କି ନାହିଁ। ପାଣି ଥିବ କିନ୍ତୁ ଅଳ୍ପ ଥିବ। ତ ଆପଣମାନେ ଦେଖିପାରିଥିବେ ଏଠି ପାଣି ଶୁଖିଯାଇଛି ବର୍ତ୍ତମାନ। ପାଣି ଏଠି ଜମୁଥିଲା କିନ୍ତୁ ଏଠି ଶୁଖିଯାଇଛି ପାଣି, ଦେଖିପାରିଥିବେ। କାହିଁକି ନା ବର୍ଷା ଏବେ ଆସୁନି, ସେଥିପାଇଁ ବୋଧେ ପାଣିଟା ଶୁଖିଯାଇଛି। ଦେଖନ୍ତୁ ପାଣି ବର୍ତ୍ତମାନ ଉପର ପଟରୁ ବି ଟିକେ ବି ଝରୁନି। ତ ଏଇଟା ପାଣି ଝରୁଥିଲା ଆଗରେ, କିନ୍ତୁ ଏବେ ଝରୁନି ପାଣି ଶୁଖି ଯାଇଥିବାରୁ। ତ ଏପଟ ସାଇଡ଼୍ରେ ଆଉ ଗୋଟେ ଅଛି ପାଣି ଆଉ ଜମିଛି, ଝରଟି ଗୋଟେ ସେଠି ଅଛି। ମୁଁ ବି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖିପାରିଥିବେ ଆଉ ମୁଁ ଏପଟକୁ ଆଉ ଏକ ସାଇଡ଼୍ ପଟେ ଆସିଯାଇଛି। ଆପଣମାନେ ଦେଖିପାରିଥିବେ ମୁଁ ସେପଟରୁ ଆସିଥିଲି। ଇଏ ହେଉଛି ସେଇ ଆମ୍ବ ଗଛ। ଇଏ ଆମ୍ବ ଗଛ ମରିଥିବାର ବୋଧେ ଉପରେ ବି କିଛି ଗଛ ହିଁ ନାହିଁ, ଖାଲି ପଥର। ଏଠି ଦେଖନ୍ତୁ ଖାଲି ଜଙ୍ଗଲ। ଏଠି ଦେଖିପାରିଥିବେ ସେପଟ ସାଇଡ଼୍ରେ ସେ ସାଇଡ଼୍ରେ ହିଁ କିଛି ବସା ଅଛି। ସେଠି ଲୋକେ କାହିଁ ଏଠି ଆସିକି ପାଣିକୁ ବ୍ୟବହାର କରିଥାନ୍ତି। ତ ଦେଖିପାରିଥିବେ ଏ ଉପର ସାଇଡ଼୍ରେ ଖାଲି ପଥର, କିଛି ଗଛ ବି ନାହିଁ। ବୋଧେ ସେଥିପାଇଁ ପାଣି ଶୁଖିଯାଇଛି। ଏ ଆମ୍ବ ଗଛ ଆଗରୁ ବଞ୍ଚୁଥିଲା, ସେଥିପାଇଁ ବୋଧେ ପାଣି ଦେଉଥିଲା। ଏବେ କିନ୍ତୁ ମରିଯିବାରୁ ବୋଧେ ସେପଟର ପାଣି ଶୁଖିଯାଇଛି ନା କ'ଣ, ବର୍ଷା ନ ଆସିଥିବାରୁ ସେଇଟା ପାଣି ଶୁଖିଯାଇଛି, ମୁଁ କିଛି ଜାଣିନି। ତ ଦେଖିବା ଏଠି କେତିକି ପରିମାଣର ପାଣି ଅଛି ବର୍ତ୍ତମାନ। ତ ଦେଖିପାରିଥିବେ କିଭଳି ଭାବରେ ମାନେ ସଜାଇଛନ୍ତି ପାଣିକୁ। ଦେଖନ୍ତୁ ଏତିକି ପାଣି ଅଛି। ଏତିକି ପାଣିରୁ କ'ଣ ଆମକୁ ସଫିସିଏଣ୍ଟ ମିଳିପାରିବ? ଦେଖିପାରିଥିବେ ଏଇଠି, ଇଏ ଦେଖନ୍ତୁ ଏତିକି ପାଣି ଅଛି ମାତ୍ର। ତ ଦେଖିପାରୁଥିବେ ଏଠି କିଛି ଏତିକି ପାଣି ଅଛି। ତ ଏଇଟା ପିଇବା ପାଇଁ ଚଳିବ, କିନ୍ତୁ ସେପଟ ସାଇଡ଼୍ରେ ଶୁଖିଯାଇଛି ପାଣି। ତ ଏଇଟା ବଗଳରେ ଯେଉଁ ରହୁଥିବା ଲୋକମାନେ ବ୍ୟବହାର କରନ୍ତି ପିଇବା ପାଣି ପାଇଁ, ଆଉ ଏବଂ ଗାଧୋଇବା ପାଇଁ ବି ଏହାକୁ ବ୍ୟବହାର କରିଥାନ୍ତି। କିନ୍ତୁ ଏତେ ପାଣି କମ୍ ଥିବାରୁ ଏ ଜାଗାଟା ଗାଧୋଇବା ପାଇଁ ତ ହେବନି, କିନ୍ତୁ ପାଣି ପିଇବାକୁ ହିଁ ଏଇଟା ବ୍ୟବହାର କରିହେବ। ଆପଣ ଦେଖିପାରିଥିବେ ଏଇଠି ଏତିକି ପାଣି ମାତ୍ର ଷ୍ଟୋର୍ ହେଇ ରହିଛି। ଏଇଠି ସେଇଟା କେଉଁ ପଟୁ ପାଣି ବାହାରୁଛି କିଛି ଜଣାପଡ଼ୁନି। ଏ ଉପର ପଟରୁ ଏପଟରୁ ବାହାରିଥିବ, ଆଉ ସେପଟରୁ ପାଣି ବାହାରୁଥିବ, ଏଇଟା କିଛି ଜଣାପଡ଼ୁନି। ତ ଆପଣମାନଙ୍କୁ ମୁଁ ଦେଖେଇଲି, ଆଉ ମୁଁ କ'ଣ କହିବି ଆପଣଙ୍କୁ। ଏମିତି ଆମେ ଏଭଳି ଭାବରେ ଆମେ ବ୍ୟବହାର କରୁ ପାଣିକୁ।